ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my YouTube channel. ତ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୋ ସାଙ୍ଗରେ ଯିଏ ବି ଅଛି ସେ ମୋ ପିଲାଦିନର ବେଷ୍ଟ ଫ୍ରେଣ୍ଡ। ତ ସେ ଯାଉଛି ପଟ୍ଟାମୁଣ୍ଡେଇ, ମୁଁ ଚାଲିଛି କଟକ। ତ କଟକ ଦୁର୍ଗା ପୂଜା ପାଇଁ ମୁଁ ଯାଉଛି। ଆପଣମାନେ ତ ଜାଣିଛନ୍ତି, କଟକରେ ଦୁର୍ଗା ପୂଜା ବହୁତ ଫେମସ୍। ତ ଆମେ ବାଟରେ ଚାଲିଲୁ, ବହୁତ ସାରା ମାନେ କଥାବାର୍ତ୍ତା ହେଇକି, ମୋର ବେଷ୍ଟ ଫ୍ରେଣ୍ଡର, ମାନେ ମୋ ପିଲାଦିନର ବେଷ୍ଟ ଫ୍ରେଣ୍ଡ ଆଉ ମୋର। ତ ଏବେ ଆମେ ଚାନ୍ଦବାଲିରେ ପହଞ୍ଚିଛୁ। ଚାନ୍ଦବାଲି ପାର୍କ ବାଟେ ଯାଉଥିଲା ବେଳେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ହେଉଛି ଚାନ୍ଦବାଲି, ଆମ ବ୍ଲକ୍। ତ ଚାନ୍ଦବାଲିରେ ଚାଲିଲା ପରେ ଆମେ ଏବେ ଗଲୁ ଚାନ୍ଦବାଲି ନଈ ବାଟେ ଦେଇକି। ସେପଟରେ କ'ଣଟା ଏମିତି ରୋଡ଼ ବନାଯାଉଥିଲା, ସେଇଟା କ'ଣ ବା ମୁଁ ଜାଣିନି, କିନ୍ତୁ ରୋଡ଼ଟା ଅଧା ଅଧି ବନା ଚାଲିଛି। ତ ସୁନୀଲର ମୋର ବସିଲୁ। ବସି ବହୁତ ବୋର୍ ଲାଗୁଥିଲା, ଦେହ ହାତ ବି ଭଲ ହିଁ ଲାଗୁନଥିଲା। ତ ଆମେ କଟକ ମହାନଦୀରେ ଏବେ ଚାଲୁଛୁ। ତ ଡୋର୍ ବନ୍ଦ ଥିବାରୁ ମୁଁ ଭିଡ଼ିଓଟା ଭଲସେ ବନେଇ ପାରିଲିନି, ତଥାପି ଭିଡ଼ିଓ ବନେଇଛି। ଭ୍ୟୁଜ୍ ବି ଭଲସେ ଆସୁନଥିଲା, ବହୁତ ବୋର୍ ଲାଗୁଥିଲା। ମୁଁ ବାଟରେ ଆଉ କେଉଁଠି ବି ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ଦେହ ହାତ ଟିକେ ଭଲ ଲାଗୁନଥିଲା। ବସ୍ରେ ବସି ମାନେ ତ ନିହାତି ଭାବରେ ମୁଣ୍ଡ ଘୂରେଇବ, ବାନ୍ତି ଉଠେଇବ। ସେଇଟା ବି ମୋର ପ୍ରୋବ୍ଲେମ୍ ଟିକେ ଟିକେ ଅଛି, ଏତେ ବି ନୁହଁ, ଟିକେ ଟିକେ। ତ ସେଥିପାଇଁ ମୁଁ ମହାନଦୀରେ ଗଲାବେଳେ ଭିଡ଼ିଓଟା କଲି। ତ ବହୁତ ସାରା ବାଟ ଗଲା ପରେ ଫାଇନାଲି ଆମେ ବାଦାମବାଡ଼ି, କଟକ ବାଦାମବାଡ଼ିରେ ପହଞ୍ଚିଗଲୁ। ତ ଏଇଠୁକୁ ଚାଲିଲୁ ଅଟୋ ଖୋଜିବା ପାଇଁ। ଅଟୋ, ବହୁତ ସାରା ଅଟୋ ତ ଥିଲେ, କିନ୍ତୁ ଆମର ଯିଏ ହେଉଛି ବିଦ୍ୟାଧରପୁର ଯିବା, ସେଇଟା ପାଇଲୁ। ପାଇସାରିଲା ପରେ ଆମେ ବିଦ୍ୟାଧରପୁର ଚାଲିଲୁ। ଆମର ଯିଏ ଅଟୋରେ ଯେଉଁ ଅଙ୍କଲ ଚଲାଉଥିଲେ, ସେ ବହୁତ ଶୀଘ୍ର ନେଇକି ଆମକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ। ତ ମୁଁ ମୋର ଭିଡ଼ିଓଟା ବନେଇଲି ସେଇ ମୁହୂର୍ତ୍ତରେ, ଯେତେବେଳେ ସେ ଅଟୋଟା ନେଉଥିଲି। ବହୁତ ବାଟ ଯାଇସାରିଲା ପରେ ବିଦ୍ୟାଧରପୁର, ଆମେ ବାଦାମବାଡ଼ିରୁ ବିଦ୍ୟାଧରପୁର ଯାଉଥିଲୁ, ବହୁତ ବାଟ ଲାଗିଥିଲା। ତାପରେ ବି ମଝିରେ ଟ୍ରାଫିକ୍ ବି ଲାଗିଗଲା। ଟ୍ରାଫିକ୍ ମିନିମମ୍ 10 ମିନିଟ୍ ଲାଗିଗଲା। ସେଠି ବୋର୍ ଲାଗିଲା, ବହୁତ ବୋର୍ ଲାଗିଲା। ଏକରେ ବି ସକାଳୁ କିଛି ଖାଇକି ନ ଯାଇଥିବାରୁ ବହୁତ ସାରା ଭୋକ ବି ଲାଗୁଥିଲା। ଭୋକ ଲାଗିଲା ଭିତରେ ଆମେ କ'ଣ କରିପାରିବୁ? ସେ ଅଙ୍କଲ ଜଣକ ଯିଏ ଅଟୋ ଚଲାଉଥିଲେ, ସିଏ ବି ବହୁତ ସାଇଡ଼୍ କାଟିକିନା ଆଗକୁ ଯାଇଥିଲା ବେଳେ, ତଥାପି ଗାଡ଼ି ତ ଆଗରେ ଅଛି ନା, ସେ ଯାଇପାରିନଥିଲେ। 10 ମିନିଟ୍ ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ। ତ ଟ୍ରାଫିକ୍ରେ ବହୁତ ସାରା ମାନେ ଗାଡ଼ି ମଧ୍ୟ ଥିଲା, ତ ସେ ଅଙ୍କଲ ଜଣକ ଆଗକୁ ବି ନେଇପାରିଲେନି। କହିବାରୁ ବି କ'ଣ ହେବ? ତ ସେଥି ତା ଆଗରୁ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ସେଠି ଗୋଟେ ବହୁତ ବଡ଼, ମାନେ ସେଇଠି ଗୋଟେ ବହୁତ ବଡ଼ ଡେକୋରେସନ୍ ଟାଇପ୍ର ହେଇଛି। ସେଇଟା ବୋଧେ ଗେଟ୍ଟା, ସେଇଟା ବି ଡେକୋରେଟ୍ ହେଇଛି। ଦେଖନ୍ତୁ, ଟ୍ରାଫିକ୍ରେ ଥିଲାବେଳେ ମୁଁ ଭିଡ଼ିଓ ବନେଇ ଦେଇଥିଲି। କ'ଣ କରିବି ଆଉ, ମୋର ତ ଭିଡ଼ିଓ ବନେଇବା ଛଡ଼ା କିଛି ବି କାମ ନାହିଁ, କାରଣ ମୁଁ ଯେହେତୁ କଟକ ଯାଇଛି, ମୋର ବ୍ଲଗ୍ ବନେଇବାର ଅଛି। ତ ସବୁକୁ ଭୁଲି ଯାଇକି ମୁଁ ଭିଡ଼ିଓ କରିଥିଲି। ତ ଫାଇନାଲି ଟ୍ରାଫିକ୍ ସରିଗଲା, ଆମେ ଚାଲିଲୁ ବିଦ୍ୟାଧରପୁର। ତ ବିଦ୍ୟାଧରପୁର ଯାଇସାରିଲା ପରେ ମୁଁ ଘରକୁ ତ ଆସିଗଲି ସନ୍ଧ୍ୟାବେଳେ, କିନ୍ତୁ କୁଆଡ଼େ ବୁଲିବା ପାଇଁ ଯାଇପାରିଲିନି, କାରଣ ଦେହ ହାତ ଭଲ ଲାଗୁନଥିବାରୁ ମୁଁ କୁଆଡ଼େ ବୁଲିବା ପାଇଁ ଯାଇପାରିଲିନି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଟାଟା।